ସାଙ୍ଗମାନେ ଆଜି ଆମେ ମାର୍କେଟ ଯାଉଥିଲୁ। ମାର୍କେଟରେ ଗଲାବେଳେ ଦେଖିଲା ବେଳକୁ ଗୋଟେ ସାଇଟ୍ରେ ଆମର ଲେଖା ହେଇଛି କାଶ୍ମୀରୀ ଜଳକନ୍ୟା। ଆମେ ଭାବିଲୁ ସେଠି କ'ଣ ଗୋଟେ ନୂଆ ୟୁନିକ୍ କିଛି ହେଉଛି, ସେଥିପାଇଁ ଆମେ ଦେଖିବା ପାଇଁ ଗଲାବେଳକୁ ଆମକୁ 200 ଟଙ୍କା ଟିକେଟ୍ କାଟିବାକୁ ପଡ଼ିଲା। ସ୍ୱାମୀଙ୍କ ପକେଟରୁ 200 ଟଙ୍କା ଖାଲି କରି ଆଗକୁ ଆମେ ଚାଲିଲୁ। ଭିତରେ କ'ଣ ଚାଲିଛି ଦେଖିବା। ଆରେ ଆରେ ଏଇଟା ଗୋଟେ କ'ଣ ଗୁମ୍ଫା? ଆରେ ମୁଣ୍ଡ ବାଜି ଯାଉଛି ଏ ଗୁମ୍ଫାରେ। ଓହୋ, ଭିତରକୁ ପଶିଲା ବେଳକୁ କି ଥଣ୍ଡା! ପୁରା କାଶ୍ମୀରୀ ତ ଆଉ। କାଶ୍ମୀରକୁ ଉଠେଇକି ଆଣିକି ଏଠି ଥୋଇ ଦେଇଛନ୍ତି ଆଉ। କାଶ୍ମୀରୀ ଭଳି ଥଣ୍ଡା ଲାଗିବା ପାଇଁ ଏସି ଆଉ ଫ୍ୟାନ୍ର ବ୍ୟବସ୍ଥା ମଧ୍ୟ ହେଇଥିଲା। ଆର୍ଟିଫିସିଆଲ ଆପଲ୍ର ଗଛ ଆଉ ଘର ଆଉ ପାହାଡ଼ର ସବୁ ଚିତ୍ର ଏସବୁ ବନାଯାଇଥିଲା। ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ବି ଲାଗୁଛି। ଫଟୋ ଉଠାଇବା ପାଇଁ ବହୁତ ଭଲ ଜାଗା ବି ଅଛି। ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ଏ ଦେଖିପାରୁଥିବେ ଯେଉଁମାନେ କାଶ୍ମୀରକୁ ଯାଇନଥିବେ ସେଇମାନେ କାଶ୍ମୀରର ଫିଲ୍ ବି ନେଇପାରିବେ ଏ ଜାଗାରେ। କାଶ୍ମୀର ଭଳି ନହେଲେ ବି କିଛିଟା ତା'ର ଝଲକ ବି ଅଛି ଏ ଜାଗାରେ। ଭଲ କରିଛନ୍ତି, ଚେଷ୍ଟା କରିଛନ୍ତି ସବୁକିଛି ଭଲ କରିବା ପାଇଁ। କାଶ୍ମୀରର କିଛି ଭ୍ୟୁକୁ ଆଣିକି ଦେଖାଇବାକୁ ଚେଷ୍ଟା କରିଛନ୍ତି। ଆମେ ବି ଦେଖିଲୁ, ବହୁତ ଭଲ ଲାଗିଲା। ଫଟୋ ଆଉ ରିଲ୍ସ ବନେଇବା ପାଇଁ ଭଲ ହେଇଛି। ଡେକୋରେସନ୍ ଗୁଡ଼ା ବହୁତ ସୁନ୍ଦର କରିଛନ୍ତି। ଆଉ ଏମିତିକି ବି ଥଣ୍ଡା ଲାଗିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଯେମିତି ଆମ ଗାଁରେ ଯେମିତି ମେଳା ପଡ଼େ ଆଉ ଦୋଳି ଫୋଳି ଲାଗେ, ଏଠି ବି ସେମିତିକା ମେଳା ଆଉ ଦୋଳି ଲାଗିଛି। ଦେଖିକି ପୁରା ଗାଁର ଫିଲ୍ଟା ବି ଆସିଲା। ତ ଆଗକୁ ଆମେ କିଛି ଦୋକାନ ବି ପଡ଼ିନି, ବନ୍ଦ ଅଛି। ଆଉ ପ୍ରାୟତଃ କିଛି ଦୋକାନ ପଡ଼ିଛି। ଦେଖନ୍ତୁ ରାମଦୋଳି ଲାଗିଛି। ଦେଖିକି ଗାଁର ଫିଲ୍ ଆସିଲା ଯେ ଗାଁରେ ଆମେ ଯେଉଁ ମେଳା ବୁଲୁ, ଯେମିତି ଛୋଟ ଛୁଆ ଗାଡ଼ିରେ ବୁଲୁଛନ୍ତି, ଏଇଟା ପାଣିରେ ବୁଲୁଛନ୍ତି, କେତେ ଭଲ ଭଲ ସବୁ ଭଲ ଲାଗିଲା। ଗାଁର ଫିଲ୍ଟା ଟିକେ ଆସିଲା, ଭଲ ଲାଗିଲା। ସାଙ୍ଗମାନେ, ମେଳାରେ କାହାକୁ ଦୋଳି ଖେଳିବାକୁ ଭଲ ଲାଗେ ଆଉ ଡର ଲାଗେନି? ସେମାନେ ଟିକେ ମୋତେ କମେଣ୍ଟରେ କହିବେ। ମୋତେ ତ ଦୋଳି ଦେଖିବାକୁ ଭଲ ଲାଗେ, ବଟ୍ ଖେଳିବାକୁ ଭଲ ଲାଗେନି, ମୋତେ ଡର ଲାଗେ। ଆମ ଗାଁ ପୂଜାରେ ଯେମିତି ଦୋଳି ଲାଗେ ଆଉ ମେଳାରେ ଯାହା ସବୁ ପଡ଼େ, ଏଠି ବି ସେମିତି ଦୋଳି ଲାଗିଛି। ଆଉ ବହୁତ ସାରା ମେଳାରେ ବହୁତ ଯାହା ସବୁ ଜିନିଷ ଗାଁରେ ମିଳେ, ଏଠି ବି ସେମିତି ମିଳୁଛି। ତ ମୁଁ ବି ଭାବିନଥିଲି ଯେ ହାଇଦ୍ରାବାଦରେ ବି ଏମିତି ସବୁ ଜିନିଷ ବି ହେଉଛି ବୋଲି। ତ ମୋତେ ଏଇସବୁ ଜିନିଷ ଦେଖିକି ମୋତେ ଗାଁ କଥା ବି ଭାରି ମନେ ପଡ଼ିଗଲା। ଗାଁରେ ବି ଆମେ କେତେ ଏମିତି ବୁଲୁ, ମେଳାରେ ଦୋଳି ଖେଳୁ। ଫାଇନାଲି ଆମେ ଆସିକି କାଶ୍ମୀର ଜଳକନ୍ୟା ପାଖରେ ପହଞ୍ଚୁ। ଫାଇନାଲି ବୁଲାବୁଲି ସାରିକି ଆମେ ପୁଣି ରିଟର୍ଣ୍ଣ କଲୁ ସେଇ ବାଘଗୁମ୍ଫା ଭିତରୁ। ବାଘଗୁମ୍ଫା ଭିତରେ ହେଲେ ଛୋଟ ଏତେ ହେଇଛି ଯେ ମୋ ମୁଣ୍ଡ ଖାଲି ବାରମ୍ବାର ବାଜି ଯାଉଛି। ହେଲେ କ'ଣ କରିବି, ନଈକି ଆସୁଛି। ସାଙ୍ଗମାନେ, ଏଇ ଦୃଶ୍ୟ ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ମଧ୍ୟ ବି କରିଦେବେ। ରହିଲି, ଜୟ ଜଗନ୍ନାଥ।